ବାଲେଶ୍ୱର ପରିବା ମାର୍କେଟରେ ଗୁଣ୍ଡାଗର୍ଦ୍ଦି, ରାତି ଅଧରେ ଆସି ବଟି ଆଦାୟ କରୁଛନ୍ତି ଦୁର୍ବୃତ୍ତ, ଯାହାକି ବିଳମ୍ବିତ ରାତିରେ ନୂଆବଜାର ପରିବା ଗୋଦାମରେ ପାଞ୍ଚ ଜଣ ଅସାମାଜିକ ଯୁବକ ପଶି ମାରଣାସ୍ତ୍ର ଦେଖାଇ ମାରପିଟ କରିଥିବା ଅଭିଯୋଗ ହୋଇଛି। ତେବେ ମାରପିଟ ସାଙ୍ଗକୁ ଜୋର ଜବରଦସ୍ତ ଅର୍ଥ ଆଦାୟ କରୁଥିବା ନେଇ ସହଦେବ ଖୁଣ୍ଟାରେ ଅଭିଯୋଗ କରିଛନ୍ତି ବ୍ୟବସାୟୀ ରାମଚନ୍ଦ୍ର ମିଶ୍ର। କାଲି 11:30-12 ସମୟରେ ଆମେ ନୂଆବଜାର ଦୋକାନରେ ଉପସ୍ଥିତ ଥିଲୁ। ଆମର ଲେବର ଷ୍ଟାଫ ଥିଲେ, ମୁଁ ଥିଲି, ଆଉ ଗୋଟେ ଦୁଇଟା ଡ୍ରାଇଭର ବି ଥିଲେ, ଆମର ଗାଡ଼ି ଡ୍ରାଇଭର। ତ 4 ଜଣ ପିଲା ଆସିକି 11:30-12 ଭିତରେ ଆମକୁ ଆମେ ସେଠି ଆମର ଫିଚ୍ ଫିଚ୍ ହବାର ଥିଲା, ଫିଚ୍ କରି ଖାଇକି ଆମେ ବାହାରେ ହାତ ଫାତ ଧୋଉଥିଲୁ। ଯେଉଁ ସମୟରେ 4 ଜଣ ପିଲା ଆସିଲେ, ତା ଭିତରେ ଗୋଟେ ପିଲା ମୋତେ କହିଲା ଆମକୁ ମଦ ପାଣି ପିଇବା ପାଇଁ ଖର୍ଚ୍ଚ ଦିଅ। ତାପରେ ତାକୁ ମୁଁ ମନା କଲି, ସେଠୁ ଆଉ ଗୋଟେ ପିଲା ବାହାରି କଲା କାହିଁକି ଦେବନି, ଯୁକ୍ତିତର୍କ ବଢି ଆରମ୍ଭ ହେଲା। ଖେଲା ପେଲା ପିଠା ପୁଟି ଦେବା ପର୍ଯ୍ୟନ୍ତ କଥା ହେଗଲା। ପେଟି ପିଠା ପୁଟି ଆମେ ଯେହେତୁ ଆମ ଲେବର ଷ୍ଟାଫ କାମ କରୁଥିଲେ, ମୁଁ ଏକା ଥିଲି, ମୋତେ ମାରି ଏମିତି ଏଇଭଳି ଅବସ୍ଥା କରୁଛନ୍ତି। ଆଚ୍ଛା, କେତେ ଜଣ କୋଉ ଏରିଆରୁ ଆସିଥିଲେ ଜଣାପଡ଼ୁଛି? 4 ଜଣ ପିଲା, ସେ 18 ବଜାର ପିଲା ଅଛନ୍ତି, ଜଣେ ଗୋଳାପୁଲ ପିଲା ଅଛି, ଆଉ 3 ଜଣ 18 ବଜାର ପିଲା ଅଛନ୍ତି। ଆଚ୍ଛା, ମାନେ କାହିଁ କଲେ ନା ଆଗରୁ କିଛି? ନା, ଆଗରୁ ସେମିତି କିଛି ନାହିଁ। ଉଚିତ ଦଣ୍ଡ ମିଳିବା ଦରକାର ଦୋଷୀଙ୍କୁ। ସୁରକ୍ଷା ନିହାତି ଆବଶ୍ୟକ, ଦୁଇଟା ପୋଲିସ ବାଲା ଡେଲି ରାତିରେ ନୂଆ ବଜାର ରହିବା ଦରକାର ପଡୁଛି। ଏମିତି ଖାଲି ଆମ ସାଙ୍ଗରେ ନା, ବାହାର ଗାଡ଼ି ଯିଏ ଆସୁଛନ୍ତି ତାଙ୍କ ସାଙ୍ଗରେ ବି କରୁଛନ୍ତି। ଏବେ ବାହାର ଗାଡ଼ି କୌଣସି ଗାଡ଼ି ନୂଆ ବଜାର ଆସିବା ପାଇଁ ରାଜି ନାହାନ୍ତି। ବାଲେଶ୍ୱର ନାଁ ଶୁଣିଲେ ନାଁ ଲୋଡ଼ ନବାନି। ଆଗରୁ ଜଣା ହେଇଛି, ସବୁ ଜାଣିଛନ୍ତି, କିଏ ନ ଜାଣିଛି ନୂଆ ବଜାର ବିଷୟରେ? ହଁ, ହଉଛି ତ ସେଭଳିଆ, ବାହାର ଗାଡ଼ିକି ଆସିବା ପାଇଁ ରାଜି ନାହାନ୍ତି। ମିଳିଥିବା ସୂଚନା ଅନୁଯାୟୀ ରାତି ପ୍ରାୟ 11:30 ସମୟରେ DDS ପରିବା ଗୋଦାମରେ ଦୁର୍ବୃତ୍ତମାନେ ପହଞ୍ଚି କର୍ମଚାରୀ ରାମଚନ୍ଦ୍ର ବିଶ୍ୱାଳଙ୍କୁ ବନ୍ଧୁକ, ଭୁଜାଲି ଓ ତେଲେଙ୍ଗା କଟୁରୀ ଦେଖାଇ ବଟି ଟଙ୍କା ମାଗିଥିଲେ। ମାତ୍ର ରାମଚନ୍ଦ୍ର ରାଜି ନ ହେବାରୁ ସେମାନେ ତାଙ୍କୁ ମାଡ଼ ମାରିଥିବା ଏତଲାରେ ଉଲ୍ଲେଖ କରିଛନ୍ତି। ନୂଆବଜାର ବ୍ୟବସାୟୀ ସଂଘ କର୍ମକର୍ତ୍ତାମାନେ ଥାନା ଅଧିକାରୀଙ୍କୁ ଭେଟି ପ୍ରତି ରାତିରେ ଏଠାରେ ଚାଲିଥିବା ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ ସମ୍ପର୍କରେ କହିଛନ୍ତି, ଆଉ ରାତିରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ବାହାର ରାଜ୍ୟରୁ ନୂଆବଜାର ଆସୁଥିବା ଟ୍ରକ୍ ଚାଳକଙ୍କ ପାଖରୁ ଜୋର ଜବରଦସ୍ତ ସେମାନେ ଟଙ୍କା ଆଦାୟ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ସଂଘର ବିରୋଧ ଓ ପୋଲିସର ତନାଘନା ଯୋଗୁଁ କିଛିଦିନ ଧରି ଏହା ବନ୍ଦ ରହିଥିବା ବେଳେ ଏବେ ଗୋଦାମ ମାଲିକଙ୍କ ଉପରେ ଦୁର୍ବୃତ୍ତଙ୍କ ଜୁଲୁମ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଆମେ ତ ରାତିରେ ରହିନଥିଲୁ, ସକାଳୁ ଶୁଣିବାକୁ ପାଇଲୁ ଏହିସବୁ ଜିନିଷ ରାତିରେ ଆସିକି କିଛି ଅସାମାଜିକ ଯୁବକ ସେ ଗୋଟେ ଗୋଦାମବାଲା ଆମର ସେ DDS ଫାର୍ମର ଜଣେ ବିଶାଳ ସେ ତାଙ୍କୁ ପିଟାମରା କରିଥିଲୁ, କ'ଣ ବଟି ମାଗିଛନ୍ତି, ଏସବୁ ହେଇଛି। ରାତିରେ ତ ବାହାରେ ଗାଡ଼ି ଆସୁଛୁ ଆଜ୍ଞା, ମାଲ ଅନଲୋଡ଼ ହେବ, ମାଲିକ ରହିବେ, କିନ୍ତୁ ସେ ବାହାରେ ଲୋକ ଏମିତି ଆସିବେ, ସେମାନଙ୍କର ଝମଳା ଝାଟି ହେବ, ସେମାନେ କାହିଁକି ଆସିବେ ମାର୍କେଟକୁ, କାହିଁକି ଆମ ପରିବା ନେଇକି ଆସିବେ, ସେ ଆସୁନାହାନ୍ତି। ରାତିରେ ବିଜନେସ୍ ହେଲା, ରାତିରେ ରାତିରେ ମାଲ ଅନଲୋଡ଼ ହେବ, ସକାଳେ ବିକ୍ରି ହେବ, ତାର ସିଷ୍ଟମ୍। ତେଣୁ ସେ ଏଇସବୁ ଜିନିଷ ଅସାମାଜିକ ଯୁବକ ଆସିକି ରାତିରେ ଝମଲା କରିବେ, ଅସ୍ତ୍ର ଦେଖାଇବେ, ଗନ୍ ଦେଖାଇବେ, ଦେଖାଇକି ପିଟାମରା କରିବେ, ବଟି ମାଗିବେ, ତାହେଲେ କେମିତି ଚଳିବ? ଓରିଆ ମାର୍କେଟ ବନ୍ଦ ହେଇଯିବ। ଏରିଆରେ ମୁଁ ତ ଜାଣିନି, ସେ କହିବ ଯେ ଆମର ଯିଏ, ମୁଁ ଜାଣିନି, ସେ ଠିକ୍ରେ ଜାଣିନି, ମୁଁ କହିବି କି ଦାବି ରଖିଛନ୍ତି ମାର୍କେଟରେ ଆମର, ସେ ତ କେସ୍ ତ ରହିବ, ସେମାନଙ୍କୁ ତୁରନ୍ତ ଗିରଫ ହେବା ଦରକାର। ଆଉ ତାପରେ ଆମର ସିକ୍ୟୁରିଟି 2 ଜଣ ରହିବେ ମାର୍କେଟ ପାଇଁ, ଆଉ PCR ଭ୍ୟାନ୍ ବା ମାନେ ପେଟ୍ରୋଲିଂ ନିହାତି ଦରକାର ମାର୍କେଟରେ। ତେବେ ପୋଲିସ ଏନେଇ 266/24 ନମ୍ବରରେ ମାମଲା ରୁଜୁ କରି 2 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ରାତିରେ ମଦ ପିଆକୁ ନେଇ 2 ଗୋଷ୍ଠୀ ଗଣ୍ଡଗୋଳ ଲାଗିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ସହଦେବ ଖୁଣ୍ଟା ଅଧିକାରୀ ସୂଚନା ଦେଇଛନ୍ତି। ଗତକାଲି ରାତି ପ୍ରାୟ 11:30 ସମୟରେ ଆମ ଥାନା ଖବର ଆସିଲା କି ସେଠି ନୂଆବଜାରରେ କିଛି ପିଲା ଝଗଡ଼ା ଲାଗିଛନ୍ତି। ଆମେ ତୁରନ୍ତ ଆମର PCR ଗାଡ଼ି ଆଉ 110 ଗାଡ଼ିକୁ ପଠାଇଲୁ। ସେମାନେ ଯାଇକି ପୋଲିସ ଗାଡ଼ି ଦେଖିକି କୁଆଡ଼େ ଦୌଡ଼ି ପଳାଇଲେ, ସେ ଉପରେ କିଛି ରିପୋର୍ଟ ନଥିଲା। ଆଜି 5-7 ମିନିଟ୍ ଆଗରୁ ସେମାନେ ଝଗଡ଼ା ହେଇଛି ବୋଲିକି ରିପୋର୍ଟ ଦେଇଛନ୍ତି। ତାପରେ ଆମେ ଗୋଟେ କେସ୍ କରୁଛୁ, 264/24 ନମ୍ବର କେସ୍, ଆଉ ତଦନ୍ତ ଆରମ୍ଭ ହେଇଛି। ଯିଏ ତା ଦେହରେ ସମ୍ପୃକ୍ତ ଥିବ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ କୋଣାର୍କ ଲାଇଭ।